କଳାହାଣ୍ଡି ଜିଲ୍ଲାର ସମସ୍ତ ସରକାରୀ ଧାନମଣ୍ଡିକୁ ତୁରନ୍ତ ଖୋଲିବା ତଥା ଧାନର ମାନ ନାଁରେ ମଣ୍ଡିରେ ଚାଷୀଙ୍କ ଧାନର କ୍ୱିଣ୍ଟାଲ ପିଛା 8-10 କେଜି ପର୍ଯ୍ୟନ୍ତ କଟନୀ କରିବାକୁ ବାଧ୍ୟ କରାଯାଉଥିବା ପ୍ରତିବାଦରେ ଧର୍ମଗଡ଼ ଉପଖଣ୍ଡର ଚାଷୀ ମୋଟେର ଛକଠାରେ ରାସ୍ତା ଅବରୋଧ କରିଛନ୍ତି। ଫଳରେ NH-26 ସଂଯୋଗ କରୁଥିବା ଜୟପୁର ଜୟପାଟଣା ଭବାନୀପାଟଣା ରାସ୍ତାର ଯାତାୟତ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା ଜାରି ରଖିଛନ୍ତି। କଳାହାଣ୍ଡି କଲମପୁରରୁ ଗୋଲାପ ସାହୁ, ଲାଇଭ୍ ଓଡ଼ିଶା।